ଆଜ୍ଞା ହଁ କି ହେଲା? ସନ୍ଧ୍ୟା ବେଳକୁ ମୁଇଁ ଆଇପାରିବି ନାହିଁ ଆଜ୍ଞା। ରନ୍ଧାବଢ଼ା ସରିଲୁ ନା? ହଁ ସରିଲା ଆଜ୍ଞା। ଗୋଟେ 200 ଟଙ୍କା ଗୋଟେ ଥିଲେ ଦେଇଥା ଆଜ୍ଞା। 200 ଟଙ୍କା କା ସାଙ୍ଗରେ? ହଁ ଆଜ୍ଞା। କିସ କରିବୁ ରେ? ସିନେମା ଦେଖିବାକୁ ଯିବି ଆଜ୍ଞା। ବା ହଁ ହଁ କି ସିନେମା? ଗୋଟେ ଇଂଲିଶ ସିନେମା ପଡ଼ିଛି ତ ଆଜ୍ଞା, ସେଟା ଦେଖିବି ବୋଲୁଥିଲି। ଇଂଲିଶ ସିନେମା ଦେଖୁ ଘରେ ତୁ? ଆଜ୍ଞା। ବସ, ତୁ ଇଂଲିଶ ସିନେମା ଦେଖ କିଏ କହିଲା ମ ବଲଟା ପୁଣି? ଆଜ୍ଞା। କେଉଁଠି ସେଟା ଇଂଲିଶ ସିନେମା ପଡ଼ିଛି? ତୁ ଇଂଲିଶ ବୁଝୁଛୁ କି? ପାଠ ପଢ ବୋଲର ଅଧରୁ ପାଠ ଛାଡ଼ିଦେଲୁ, ଇଂଲିଶ ସିନେମା ଦେଖାକୁ ଯିବୁ ତୁ? କେଉଁଠି ସେଟା, କେଉଁଠି କି ଇଂଲିଶ ସିନେମା ସେଟା? ଏଠି ଆଜ୍ଞା, ଫୋନରେ ରଖିଛି ଦେଖ। ଆଉ ଗୋଟେ ମୋବାଇଲ ଧରୁଛୁ ତୁ? ଏଠି ଦେଖ। ହଁ କି ସେ ମୋବାଇଲରେ କିଛି ଅଛି? ଏଇଠି ସେ ସିନେମାର ପୋର୍ଟ ଲାଗବାଟା କାଢ଼ିକିରି ଆଣିଛି ଦେଖ, ତାର ନା ଏଠି ଲେଖା ହେଇଛି। ଏଟା ସେ ପୋଷ୍ଟର ଫଟୋ କି ଭକୁଆ? ଏଇଟା ସିନେମା ନାହିଁ ରେ, ଏଠି ଲେଖା ହେଇଛି ଅଣ୍ଡର କନଷ୍ଟ୍ରକ୍ସନ୍ ବୋଇଲେ ସିନେମା ପ୍ୟାଣ୍ଡେଲ ଭାଙ୍ଗି ଯାଇଛି, ତିଆରି ହେଉଛି। ତୁ ସିନେମା ପଡ଼ିଛୁ ବୋଲି ଶ୍ରଦ୍ଧା ହେଇଛୁ କି? ଆଉ ଇଂଲିଶ ସିନେମା ଦେଖିବାକୁ ଶ୍ରଦ୍ଧା କି? ତୁ ଦେଖ ବି ବୋଲୁଥିଲି।